ହାଏ ହ୍ୟାଲୋ ନମସ୍କାର ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗା ନଟ୍ସ ଚ୍ୟାନେଲକୁ। ତ OSSCର ତ ମେରିଟ୍ ଲିଷ୍ଟ ବାହାରି ସାରିଛି, ତ ତାପରେ ଆପଣଙ୍କ ମନରେ ଡାଉଟ୍ ଥିବ କି ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଆମେ ଡକୁମେଣ୍ଟ ନେବୁ, ତ ଏଇ ଭିଡ଼ିଓରେ ମୁଁ ଏହାର ସବୁ ଡିଟେଲ୍ସ ଡେସ୍କ୍ରାଇବ୍ କରିଛି। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଟିମେସନ୍ ଲେଟର୍, ଆମର ଇଣ୍ଟିମେସନ୍ ଲେଟର୍ଟା କେବେ ଆସିବ ନା ଇଣ୍ଟିମେସନ୍ ଲେଟର୍ ଯାହାର ମେରିଟ୍ ଲିଷ୍ଟରେ ହେଇଛି, ଯାହାର ମେରିଟ୍ ଲିଷ୍ଟରେ ପବ୍ଲିଶ ହେଇଛି, ତ ତାହାର ଆମର ଯେଉଁ ଆଇ ଡ଼ି ଆଉ ପାସୱାର୍ଡ଼ ତାକୁ ଆମେ ଲଗ୍ଇନ୍ କରି ଆମ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ମାନେ ନୋଟିଫିକେସନ୍ ଆସିନି, ତ ଯେବେ ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ତ ଇଣ୍ଟିମେସନ୍ ଲେଟର୍ ଆସିବା ପରେ ଆମେ ତାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ପରେ ଇଣ୍ଟିମେସନ୍ ଲେଟର୍ଟା କ'ଣ ଥାଏ ନା, ଆମେ ଏଠି ଜବ୍ ପାଇଲେ ସେଠିକି ଆମେ ଯିବା ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏହା ସବୁ ଲେଖା ହେଇଥିବ ଇଣ୍ଟିମେସନ୍ ଲେଟର୍ରେ, କ'ଣ କ'ଣ ଦରକାର ହୁଏ ଏସବୁ ଲେଖା ହେଇଥିବ ଡକୁମେଣ୍ଟସ୍। ଆମେ ଆଇ ଡ଼ି ପ୍ରୁଫ୍, ଆଇ ଡ଼ି ପ୍ରୁଫ୍ କ'ଣ ନା, ଆଇ ଡ଼ି ପ୍ରୁଫ୍ରେ ଆମର ଯାଉଛି ଭୋଟର ଆଇ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ବି ଯାଉଛି। ତ ଏ ଆଇ ଡ଼ି ପ୍ରୁଫ୍ଟା ଆମକୁ ନେବାକୁ ପଡ଼ିବ, ଆମ ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ, କି ମାଆଙ୍କ ନାଁ ଠିକ୍ ଅଛି ନା ନାହିଁ, କି କେଉଁ ପ୍ଲେସ୍ରେ ରହୁଛ, ଏସବୁ ଯେମିତି ସବୁ ଗୋଟେ ପ୍ରକାର ରହୁଥିବ, ଯେମିତି ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ କାଳେ ହେଉଥିବ କି କ'ଣ, ଏଇଟାକୁ ବାଗେଇ ମନେ ରଖିବେ ଯେମିତି ଆପଣଙ୍କର ଏହା ସବୁ ଠିକ୍ଠାକ୍ ଥାଏ। ତ ଆଇ ଡ଼ି ପ୍ରୁଫ୍ର ଆଇ ଡ଼ି ପ୍ରୁଫ୍ ଓରିଜିନାଲ୍ ନେବେ ଆଉ ଆଇ ଡ଼ି ପ୍ରୁଫ୍ ଜେରକ୍ସ ବି ଗୋଟେ ଦୁଇଟା ନେଇଥିବେ। ତ ତାପରେ ଦେଖିବା, ତାପରେ ଆମର ରେସିଡ଼େଣ୍ଟାଲ୍ ପ୍ରୁଫ୍, ଆମର ରେସିଡ଼େଣ୍ଟାଲ୍ ପ୍ରୁଫ୍ କ'ଣ ପାଇଁ ଦରକାର ନା, ଆମେ କେଉଁଠି ରହୁଛେ, ଆମର ରେସିଡ଼େଣ୍ଟ କ'ଣ, ଆମେ କେଉଁଠି ବାସ କରୁଛେ, ସେଇଟା ଆମର ହେଉଛି ରେସିଡ଼େଣ୍ଟ। ତ ରେସିଡ଼େଣ୍ଟ ସାର୍ଟିଫିକେଟ୍ ନିଶ୍ଚିନ୍ତ ଦରକାର, ତ ରେସିଡ଼େଣ୍ଟ ସାର୍ଟିଫିକେଟ୍ ଆମର ନିଶ୍ଚିନ୍ତ ଦରକାର। ଏହାର ବି ଗୋଟେ ଓରିଜିନାଲ୍ ନେଇଥିବେ, ଓରିଜିନାଲ୍ଟା କେବଳ ଦେଖିବା ପାଇଁ, କିନ୍ତୁ ଆର ବି ଗୋଟେ କାର୍ବନ୍ କପି ନେଇଥିବେ, ଆମର ଜେରକ୍ସ କପି ଗୋଟେ ନେଇଥିବେ, ତାକୁ ମେ ବି ଦରକାର ପଡ଼ିବ। ତ ତାପରେ ଦେଖିବା ଆମର ଏଜ୍ ପ୍ରୁଫ୍, ତାପରେ ଆମର ଦେଖିବା ଏଜ୍ ପ୍ରୁଫ୍। ତ ଏଜ୍ ପ୍ରୁଫ୍ ପାଇଁ ଆମର ଭୋଟର ଆଇ କାର୍ଡ଼ ପ୍ଲସ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ତାହା ଆମ ଆଧାର କାର୍ଡ଼ରେ ଅଛି କି ନାହିଁ, ଏଇଟା ଆମକୁ ଏନ୍ସିଓର କରିବାକୁ ପଡ଼ିବ। କି ମନେକର ଜଣଙ୍କର ଅଛି 2696 ଅଛି ଆମର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ, କିନ୍ତୁ ଆଧାର କାର୍ଡ଼ରେ ଅଛି କିଛି ବି ଡେଟ୍ ବି ଚେଞ୍ଜ ହେଇଛି କି ମନ୍ଥ ବି ଚେଞ୍ଜ ହେଇଛି, ତ ଆମକୁ ସେଇଟା କରେକ୍ସନ୍ କରିବାକୁ ପଡ଼ିବ, ଶୀଘ୍ର ଯାଇ ଆଧାର କାର୍ଡ଼ଟାକୁ କରେକ୍ସନ୍ କରିବାକୁ ପଡ଼ିବ, କାରଣ ଆମେ ତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍କୁ କରେକ୍ସନ୍ କରିପାରିବେ ନା, ତ ଏଇଟାକୁ ମେନ୍ଲି ଟିକେ ଧ୍ୟାନ ରଖିବେ। ତ ତାପରେ ଆସିବ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କ'ଣ ପାଇଁ ଏଇଟା ଏଠି ଦରକାର ନା, କାଷ୍ଟ ସାର୍ଟିଫିକେଟ୍ ଦରକାର କ'ଣ ପାଇଁ ନା, ଆମେ ଯେତେବେଳେ ଗୋଟେ କୋଟାରେ ପାଇଛେ SC BC ହଉ କି SC ହଉ କି ST ହଉ, ତ ସେ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚୟ ମାଗିବ, କାରଣ ଭେରିଫାଇ କରିବା ପାଇଁ କି ଆପଣ ଠିକ୍ ସେ ଦେଇଛନ୍ତି କି ଭୁଲ ସେ ଦେଇଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ଆମର ସେଥିପାଇଁ ଦରକାର ହୁଏ। ତ କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଥାଏ ଗୋଟେ ଷ୍ଟଡି ପାଇଁ, ଗୋଟେ ଥାଏ ଜବ୍। ତ ଆମେ ଏଠି କିନ୍ତୁ ଆମେ ଏଠି ଜବ୍ ପାଇଁ ଆପ୍ଲାଏ କରୁଛେ, ତ ସେଥିପାଇଁ ସେଇ କାଷ୍ଟ ସାର୍ଟିଫିକେଟ୍ଟା ଯେମିତି ଜବ୍ ଆପ୍ଲାଏ କରିବା ପାଇଁ ଜବ୍ ପର୍ପଜ୍ରେ ହେଇଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ଟା ହିଁ ଆମେ ତାଙ୍କୁ ଶୋ କରିବାର ଅଛି, ବୁଝିହେଲା, ଏଇଟା ବାକି ମନେ ରଖିବେ। ତ ତାପରେ ନେକ୍ସଟ ଆସିବା ଆମେ ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍, କିଛି ବି ଆପଣ ଯଦି ଗୋଟେ ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ ଅଛନ୍ତି, କି ଷ୍ଟେଟ୍ ଲେବୁଲ୍ ପ୍ଲେୟାର୍ ଗୋଟେ ଅଛନ୍ତି, କି କିଛି ବି ଅଛନ୍ତି, କି ଆପଣଙ୍କ ପାଖରେ କିଛି ସ୍ପୋର୍ଟସ୍ର ସାର୍ଟିଫିକେଟ୍ ଅଛି ଯେଉଁଥିପାଇଁ ଆପଣ ବି ପାଇଛନ୍ତି, କି ଆପଣ ସ୍ପୋର୍ଟସ୍ କୋଟା ବି ଥାଏ ସ୍ପୋର୍ଟସ୍ କୋଟାରେ ପାଇଛନ୍ତି, ତାକୁ ଭେରିଫାଇ କରିବା ପାଇଁ ଆମର ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ର ମାନେ ଓଡ଼ିଶାର ଦରକାର। ତ ତାପରେ ନେକ୍ସଟ ଆସିବା ତାପରେ ଅଛି ଆମର ଏଜୁକେସନାଲ୍ ସାର୍ଟିଫିକେଟ୍। ଏଜୁକେସନାଲ୍ ସାର୍ଟିଫିକେଟ୍ରେ କ'ଣ କ'ଣ ଆସୁଛି, ଏଜୁକେସନାଲ୍ ସାର୍ଟିଫିକେଟ୍ରେ ଆସୁଛି ଟେନ୍ଥର ମାର୍କସିଟ୍ ଆଉ ଆମର ସାର୍ଟିଫିକେଟ୍, ପ୍ଲସ୍ ଟୁର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ପ୍ଲସ୍ ଟୁ ଆଉ ଯିଏ ପ୍ଲସ୍ ଥ୍ରୀ ପରେ ମାନଙ୍କର ଯିଏ GNM କରିଛି କି BSc କରିଛି ତା ପାଇଁ ବି ପ୍ଲସ୍ ଥ୍ରୀର ଗ୍ରାଜୁଏସନ୍ର ବି ସାର୍ଟିଫିକେଟ୍ ଦରକାର ହୁଏ। ତ ଆଉ ବି ଆମର GNM ମାର୍କସିଟ୍, GNM ମାର୍କସିଟ୍ ଆଉ ଆମର ସାର୍ଟିଫିକେଟ୍ ବି ଦରକାର ହୁଏ। ତ ଏଇଟା ମନେ ରଖିବେ କି ଏଜୁକେସନାଲ୍ ସାର୍ଟିଫିକେଟ୍ ଆମେ ସବୁ ନେଇକରି ଯେମିତି ଓରିଜିନାଲ୍ ସହିତ କିଛି ବି ଆମର ଜେରକ୍ସ ବି ଗୋଟେ ଗୋଟେ କି ଦୁଇଟା ଆମେ ନେଇକି ଯାଇଥିବା। ତ ଦେନ୍ ଆସିବା ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ନିଶ୍ଚୟ ଦରକାର, ଆଉ ସେ ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବର ଯେମିତି INC ଇଣ୍ଡିଆନ୍ ନର୍ସିଂ କାଉନସିଲ୍, ଇଣ୍ଡିଆନ୍ ନର୍ସିଂ କାଉନସିଲିଂ ରେକଗ୍ନାଇଜେଡ଼୍ ସ୍କୁଲ୍ଠୁ ଆପଣ ପାଇଥିବେ, ବୁଝିପାରୁଛନ୍ତି, ମାନେ ଯେଉଁଠିକି ମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ଆପଣ ଏ ରେଜିଷ୍ଟ୍ରେସନ୍ ନମ୍ବରଟା ପାଇଥିବେ, ସେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଗୋଟେ ସ୍କୁଲ୍ ଅଛି ଇଣ୍ଡିଆନ୍ INC ଦ୍ୱାରା ଆମର ମାନେ INC ଭେରିଫାଇ ନୁହଁ, ତ ସେଇଟା ଗୋଟିଏ ଧ୍ୟାନ ଦେବେ। ତାପରେ ଆସିବ ଡିସାବିଲିଟି ସାର୍ଟିଫିକେଟ୍, ଆପଣ ଯଦି କିଛି ବି ହ୍ୟାଣ୍ଡିକ୍ୟାପ୍ଟ କି କିଛି ବି ହିୟରିଂ ଲସ୍ କି ହିୟରିଂ ଇମ୍ପେୟାର୍ଡ଼ କି ଭିଜନ୍ ଇମ୍ପେୟାର୍ଡ଼ ଅଛନ୍ତି ଆଉ ଆପଣ ସେଇ କୋଟାରେ ଆପଣ ପାଇଛନ୍ତି OSSC, ତ ସେଠି ଆପଣଙ୍କୁ ନିଶ୍ଚୟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତ ସାର୍ଟିଫିକେଟ୍ର ଭେରିଫିକେସନ୍ ହେଲା ପରେ ଆପଣଙ୍କୁ
ହିଁ ଆପଣ ସେଥିପାଇଁ ଏଲିଜିବୁଲ ଅଛନ୍ତି। ତ ତ ନେକ୍ସଟ ଆସିବା, ନେକ୍ସଟ ଅଛି ପାଷ୍ଟ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଇନ୍ ଦ ଫାଇନାଲ୍ ଏକ୍ଜାମିନେସନ୍ ଅଫ୍ କ୍ଲାସ୍ ବି ଡବଲ୍ ଆଇ। ଆପଣ ଓଡ଼ିଆରେ କିଛି କହିପାରୁଥିବେ, ଲେଖିପାରୁଥିବେ ଆଉ ବୁଝିପାରୁଥିବେ, ଏଇଟା ଲେଖା ହେଇଥିବ ଜାଣିଥିବେ ଗୋଟେ PDF ଯେତେବେଳେ ଫାର୍ଷ୍ଟ ବାହାରିଥିଲା। ତ ଆଉ ବି ପାସ୍ କରିଥିବେ, ସେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ଫାଇନାଲ୍ ଏକ୍ଜାମ୍ରେ 7th ପାସ୍ କରିଥିବେ, ନହେଲେ ଓଡ଼ିଆର ଗୋଟେ ME ସବଜେକ୍ଟ ଆସେ ତାକୁ ପାସ୍ କରିଥିବେ, ଯିଏ ବି CBSE ପଢ଼ୁଥିବେ ତାଙ୍କର ବି ଏଠି ଏଇଟା ହେଉଛି ଦରକାର। ନେକ୍ସଟ ଯିବା, ନେକ୍ସଟ ଅଛି ଡକ୍ୟୁମେଣ୍ଟସ୍ ଅଫ୍ କଣ୍ଟ୍ରାକ୍ଚୁଆଲ ୱାର୍କ ଏକ୍ସପିରିଏନ୍ସ ଫର୍ ଷ୍ଟାଫ୍ ନର୍ସ ଆଣ୍ଡ ଆଶା। ତ ଆମର ଯଦି କିଛି ଅଛି ଡକ୍ୟୁମେଣ୍ଟସ୍ କି ଆମେ ଏଠି ଗୋଟେ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତ ସେଇଟା ଆମେ ତାଙ୍କଠୁ ଗୋଟେ ଗୋଟେ ଆମର ସୁପର ଅଥରିଟି ଠାରୁ ଗୋଟେ ଲେଖା ଆଣିବା କି ଆମେ ଏଠି କାମ କରୁଛୁ 2 ହେଲା କି ବର୍ଷେ ହେଲା, ସେଥିପାଇଁ ଗୋଟେ ସେ ଲେଖା ଦେବେ, ସେଇଟାକୁ ଆପଣ ନେଇ ସବମିଟ୍ କଲେ ଆପଣ ମେ ବି କିଛି ଫ୍ୟୁଚର୍ ବଡ଼ ପୋଷ୍ଟ ପାଇଁ ଆପଣଙ୍କୁ ସିଲେକ୍ଟ କରାଯିବ। ତାପରେ NOC ଫର୍ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ହିସାବରେ ପାଇଛନ୍ତି ତାଙ୍କ ପାଇଁ NOC ଷ୍ଟାଫ୍ ଦରକାର, NOC ସାର୍ଟିଫିକେଟ୍, ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ର ଫୁଲ୍ ଫର୍ମ। ତ ସେଇଟା କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ଙ୍କ ପାଇଁ ଦରକାର କି ଆପଣଙ୍କ ନାଁରେ କିଛି ଅବଜେକ୍ସନ୍ ନାହିଁ, ମାନେ ଆପଣ ଯେଉଁଠି ଜଏନ୍ କରିଥିଲେ କି କିଛି ବି ମାନେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ନାହିଁ, ସେଥିପାଇଁ NOC ସାର୍ଟିଫିକେଟ୍ ବି ଦରକାର ଫର୍ କଣ୍ଟ୍ରାକ୍ଚୁଆଲ ସାର୍ଟିଫିକେଟ୍, ଯିଏ ବି ଜଏନ୍ କରିଛନ୍ତି ଆଉ ଯିଏ ଏକ୍ସପିରିଏନ୍ସ ମାନେ ସାର୍ଟିଫିକେଟ୍ ଦେବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ନିହାତି ଦରକାର। ତ ତାପରେ ନେକ୍ସଟ ଯିବା ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଇଛନ୍ତି, ନିଜର ବାପା କି ମା ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ତ ସେଇ କୋଟାରେ ପାଇଛନ୍ତି, ତାଙ୍କୁ ଏକ୍ସ ସର୍ଭିସମ୍ୟାନ୍ କୋଟାର ଯାହା ସବୁ ଡକ୍ୟୁମେଣ୍ଟ ଅଛି ତାଙ୍କ ବାପାଙ୍କର ସେଇଟା ବି ନେଇକି ଯିବାକୁ ପଡ଼ିବ ଫର୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ଏଇଟା ବି ମନେ ରଖିବେ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଆପଣଙ୍କ ବାପା କେବେ ଜଏନ୍ କଲେ କେବେ ରିଟାୟାର୍ଡ଼ ହେଲେ ଏଇଟା ସବୁ ନେଇକି ଯିବାକୁ ପଡ଼ିବ ହେଲା। ତ ତାପରେ ଏକ୍ସ ସର୍ଭିସମ୍ୟାନ୍ ପରେ ଆସୁଛି, ଏକ୍ସ ସର୍ଭିସମ୍ୟାନ୍ ପରେ ଆସୁଛି ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଆମକୁ ମେଡ଼ିକାଲ ଆମେ ସୁସ୍ଥ ଦେଖାଯାଉଛେ କିନ୍ତୁ ଆମେ ମେଡ଼ିକାଲ ଫିଟନେସ୍ ଅଛେ କି ନାହିଁ, ଗୋଟେ ମେଡ଼ିକାଲି ଆମେ ଫିଟନେସ୍ ଅଛେ କି ନାହିଁ ଏଥିପାଇଁ ଗୋଟେ ସାର୍ଟିଫିକେଟ୍ ହୁଏ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ଦ୍ୱାରା ହୁଏ, MBBS ଡକ୍ଟର ଦ୍ୱାରା କି ଆମେ ମେଡ଼ିକାଲ ଫିଟନେସ୍ ଅଛେ ନା ନାହିଁ, ତ ସେଇଟାକୁ ଆମେ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼େ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କି ଆପଣ ଗୋଟେ ଫିଜିକାଲି ଅନଫିଟ୍ କି ଫିଟ୍, ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ଆମକୁ ନେଇକରି ନିହାତି ଯିବାକୁ ପଡ଼ିବ, ମେ ବି ଦରକାର ପଡ଼େ। ତ ନେକ୍ସଟ ଆସିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫ୍ ସାର୍ଟିଫିକେଟ୍, ତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ତ ଆମେ ସେଠି ଯାଇକରି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆମେ ଆମ ନାଁଟା ପଞ୍ଜୀକରଣ କରିଛେ କି ନାହିଁ ସେଇଟା ବି, ସେଠି ଗୋଟେ ସାର୍ଟିଫିକେଟ୍ ମିଳେ ସେଇଟାକୁ 3 ଥରେ ରିନ୍ୟୁ କରିବାକୁ ପଡ଼େ, ଆପଣ ରିନ୍ୟୁ କରିଛନ୍ତି ନା ନାହିଁ, ଆପଣ ରିନ୍ୟୁ ଡେଟ୍ ଅଛି ନା ନାହିଁ ଦେଖିକିରି ଯେତେ ଶୀଘ୍ର ହେବ ଆପଣ ରିନ୍ୟୁ କରିନିଅନ୍ତୁ, ତ ଯଦି ବି ନହେଲେ ନୂଆ ତିଆରି କରିବା ପାଇଁ ଚାହୁଁଛନ୍ତି ନୂଆ ତିଆରି କରିଦିଅନ୍ତୁ। ତ ନେକ୍ସଟ ଯିବା ନୋ କ୍ରିମିନାଲ ସାର୍ଟିଫିକେଟ୍, ଆପଣଙ୍କ ନାଁରେ କିଛି ବି କିଛି ଦଫା ନାହିଁ କି ଆପଣଙ୍କ ନାଁରେ କିଛି କେସ୍ ଚାଲୁନି କି ଆପଣ କିଛି କ୍ରିମିନାଲି ଗୋଟେ ସୋସିଆଲି ଗୋଟେ କ୍ରିମିନାଲ ପର୍ସନ୍ ନୁହେଁ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଥାନା ମାନେ ଆପଣଙ୍କର ବ୍ଲକର ଥାନାକୁ ଯିବାକୁ ପଡ଼ିବ, ଆପଣଙ୍କର ପୋଲିସ ଷ୍ଟେସନକୁ ଯାଇକିରି ଗୋଟେ ସାର୍ଟିଫିକେଟ୍ ନୋ କ୍ରିମିନାଲ ସାର୍ଟିଫିକେଟ୍ ଆପଣଙ୍କୁ ରିଲିଜ୍ କରିବାକୁ ପଡ଼ିବ କି ଆପଣଙ୍କ ନାଁରେ କିଛି ବି ନାହିଁ ବୋଲି ଗୋଟେ ରିଲିଜ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ନେକ୍ସଟ ଯିବା ନେକ୍ସଟ ଅଛି ଫଟୋକପି, ଫଟୋକପି ଆମକୁ ମିନିମମ 4-6 ନେଇକି ଯିବାକୁ ପଡ଼ିବ, ଆମେ ଯେତେବେଳେ ଆପ୍ଲାଏ କଲାବେଳେ ଦେଇଥିଲେ ଯେଉଁ ଫଟୋ ସେ ଫଟୋ ବି ମେ ବି ମ୍ୟାଚ୍ କରିପାରିବେ ସିଏ, ତାପରେ ଆମେ ବି ଆଉ ଓରିଜିନାଲି ଏବେ ଯାହା ବି ଗୋଟେ ନେଇକି ଯିବାକୁ ପଡ଼ିବ 4-6, ତ ଏସବୁ ସାର୍ଟିଫିକେଟ୍ ଛଡ଼ା ଆଉ ବି ଆପଣଙ୍କୁ ଯଦି ଲାଗୁଛି ଆଉ କିଛି ସାର୍ଟିଫିକେଟ୍ ଦରକାର ଭେରିଫିକେସନ୍ ପାଇଁ, ତ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ଯାହା ବି ଡାଉଟ୍ ରହିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ମୋ ଡିସ୍କ୍ରିପ୍ସନ୍ରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଗୋଟେ ଦେଇଦେଇଛି, ଆପଣଙ୍କୁ ଯଦି କିଛି ବି ଅସୁବିଧା ହେଉଛି ମେସେଜ୍ କରି ଡାଇରେକ୍ଟ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଯଦି କିଛି ହେଲ୍ପ କରିପାରିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର୍ କରନ୍ତୁ। ଜୟ ଜଗନ୍ନାଥ।